ଗୋକୁଲ ବହୁତ ଅଳସୁଆ ଥିଲା। କିଛି କାମ କରୁନଥିଲା। ଦିନସାରା ଖଟରେ ପଡ଼ି ରହୁଥିଲା। ଯେଉଁଥିପାଇଁ ଗୋକୁଲର ସ୍ତ୍ରୀ ବହୁତ ଦୁଃଖୀ ଥିଲା ଏବଂ ଗୋକୁଲକୁ ଗାଳି ମଧ୍ୟ କରୁଥିଲା। କିନ୍ତୁ ଗୋକୁଲକୁ ତା ସ୍ତ୍ରୀର କଥାକୁ ସେ ଧ୍ୟାନ ଦେଉନଥିଲା। ଗୋଟେ ଦିନ ତା ସ୍ତ୍ରୀ କହିଲା, ତୁମେ କିଛି କାମ କରୁନାହ କାହିଁକି? କେତେ ଦିନ ନିଜର ବାପାର କମେଇରେ ଥିବା ପଇସାକୁ ଉଡ଼ାଇବ? ଗୋକୁଲ କହିଲା, ଆରମ୍ଭ କରିଲୁ ତୁ। ଡ୍ରାମା ପ୍ରତିଦିନ ଗୋଟେ କଥା କହି କହିକି ମୋର ମୁଣ୍ଡ ଖାଆନି। ଯା, ନିଜ କାମରେ ଏତେ ସବୁ ପଇସା ବାପା ମୋ ପାଇଁ ତ ଛାଡ଼ିକି ଯାଇଛନ୍ତି। ତା ସ୍ତ୍ରୀ କହିଲା, ଏହି ପଇସା ଗୋଟେ ଦିନ ସରିଯିବ। ତେବେ କ'ଣ କରିବ ଏବଂ ତୁମ ଛୁଆ ପିଲାମାନଙ୍କ କ'ଣ ହେବ କେବେ ଭାବିଛ? ଗୋକୁଲ କହିଲା, ଆରେ ଆମ ପାଖରେ ଏତିକି ଟଙ୍କା ଅଛି ଯେ ଆମେ 7 ଜନ୍ମ ପର୍ଯ୍ୟନ୍ତ ଖାଇଲେ ସରିବନି। ତୁମେ ଯାଅ, ମୋର ବୁଦ୍ଧି ଖାଅନି। ଏହା କହିକି ଗୋକୁଲ ଶୋଇପଡ଼ିଲା। ସୀତା ମଧ୍ୟ ଏହିସବୁ ଶୁଣିକି ରାଗରେ କାମ କରିବାକୁ ଲାଗେ। ସୀତା ପ୍ରତିଦିନ ଗୋକୁଲକୁ କାମ କରିବାକୁ କହେ, କିନ୍ତୁ ଗୋକୁଲ କିଛି ମଧ୍ୟ କରେ ନାହିଁ। ଏମିତି କରି କରି 2 ବର୍ଷ ହେଇଗଲା ଏବଂ ଗୋକୁଲର ସବୁ ପଇସା ମଧ୍ୟ ସରିଗଲା। ଗୋଟେ ଦିନ ସୀତା କହିଲା, ଏବେ ତ କିଛି ଗୋଟେ କାମ କର। ଏବେ ତ ସବୁ ପଇସା ମଧ୍ୟ ସରିଗଲା। ଏବେ ଆମ ଘରେ ଖାଇବା ପାଇଁ କିଛି ମଧ୍ୟ ନାହିଁ। ଏକଥା ଶୁଣିକି ଗୋକୁଲ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ଗୋକୁଲ, ଏମିତି କେମିତି ପଇସା ଖର୍ଚ୍ଚ ହେଇଗଲା? ବାପା ଏତେ ପଇସା ଛାଡ଼ିକି ଯାଇଥିଲା, ସେ ପଇସାକୁ କୁଆଡ଼େ ଖର୍ଚ୍ଚ କରିଲୁ ତୁ? ସୀତା କହିଲା, ମୁଁ ଖର୍ଚ୍ଚ କରିନାହିଁ। ସେଇ ପଇସା କି କାହାକୁ ମଧ୍ୟ ଦେଇନାହିଁ। ତମକୁ ଏତେ ଦିନ ହେଲାଣି କହୁଛି, ଏବେ ସବୁ ପଇସା ସରିଗଲା। ଗୋକୁଲ କହିଲା, କ'ଣ ସତରେ ସବୁ ପଇସା ସରିଗଲା? ସୀତା କହିଲା, ହଁ। ଗୋକୁଲ ତାପରେ କହିଲା, ମୋତେ କ୍ଷମା କର, ମୁଁ ଆଜିଠୁ ହିଁ କାମ କରିବାକୁ ଯିବି। ସୀତା କହିଲା, ଠିକ୍ ଅଛି। ଗୋକୁଲ କାମ ଖୋଜି ଖୋଜି ଯାଉ ଯାଉ ଗୋଟେ ଜଙ୍ଗଲରେ ପହଞ୍ଚିଯାଏ। ବହୁତ ଦୂର ଚାଲିବା ପରେ ଗୋକୁଲ ଥକିଯାଏ ଏବଂ ଗୋଟିଏ ଗଛ ତଳେ ସେ ବିଶ୍ରାମ କରେ ଏବଂ କିଛି ସମୟ ପରେ ସେ ଠିକ୍ ଉଠି ପଡ଼େ। ହଠାତ୍ ସେଠାରେ ଘୋଡ଼ାମାନଙ୍କର ଶବ୍ଦ ଶୁଭେ, ଯାହା ଶୁଣିକି ଗୋକୁଲ ଉଠିଯାଏ ଏବଂ କିଛି ଦୂର ଯାଇକି ଦେଖେ, ଝରଣା ପଛରେ 4 ଜଣ ଲୋକ ଦେଖିବାକୁ ପାଏ। ସେମାନଙ୍କ କଥା ଶୁଣିବା ପାଇଁ ସେ ଗଛ ପଛରେ ଲୁଚିଯାଏ। ସେଇ 4 ଜଣ ମଧ୍ୟରୁ ଜଣେ କହେ, ଯାଅ ତୁମେ ମାନେ, ମୁଁ ସୁନା ନେଇକି ଆଣେ। ଏକଥା ଶୁଣି ସେମାନଙ୍କ ଠାରୁ ସେହି 3 ଜଣ ସେଠାରୁ ପଳେଇଗଲେ। ତେବେ ସେହି ଲୋକ ସବୁଆଡ଼େ ଦେଖିକି ଝରଣା ପାଖକୁ ଯାଏ ଏବଂ ଗୋଟିଏ ଯାଦୁର ମନ୍ତ୍ର ମଧ୍ୟ କହେ। ସେହି ଲୋକ କହିଲା, ପାଣି ପାଣି ଖୋଲିଦେ ତୋର କାହାଣୀ। ଏହି ମନ୍ତ୍ର ଶୁଣିକି ଝରଣା ସେଠାରୁ ଖୋଲିଯାଏ। ସେହି ଲୋକ ଗୁମ୍ଫା ଭିତରକୁ ଯାଏ। ଗୋକୁଲ ମଧ୍ୟ ସେହି ଲୋକର ପଛେ ପଛେ ଗୁମ୍ଫା ଭିତରକୁ ଚାଲେ। ଗୋକୁଲ ଗୁମ୍ଫା ଭିତରେ ରହିଯାଏ। ଗୋକୁଲ କହେ, ଆଜି ତ ମୋର ଭାଗ୍ୟ ଖୋଲିଗଲା। ଆଜିଠୁ ମୋତେ ଆଉ କିଛି କାମ କରିବାକୁ ପଡ଼ିବନି। ଏବେ କେବଳ ଆରାମ ହିଁ ଆରାମ।